ଶନିବାର ସକାଳେ ପୁନେ ବିମାନ ବନ୍ଦରରେ ବିରାଟ ଦୁର୍ଘଟଣାରୁ ବର୍ତ୍ତିଗଲା ଏୟାର ଇଣ୍ଡିଆ। ପୁନେରୁ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିମାନଟି ରନ୍ୱେକୁ ଆସିବା ପରେ ଘଣ୍ଟାକୁ ପ୍ରାୟ 120 କିଲୋମିଟର ବେଗରେ ଥିଲାବେଳେ ଗୋଟିଏ ଜିପ୍ ସହ ଜଣେ ବ୍ୟକ୍ତି ସାମ୍ନାକୁ ଆସିଯାଇଥିଲେ। ଏହା ଦେଖି ଅନ୍ୟ କୌଣସି ରାସ୍ତା ନପାଇ ପାଇଲଟ ତତ୍କ୍ଷଣାତ୍ ଟେକ୍ଅଫ୍ କରିବା ଫଳରେ ବିମାନର ତଳ ଅଂଶଟି ତଳେ ପିଟି ହୋଇଯାଇଥିଲା। ଏବଂ ଏହି ଅବସ୍ଥାରେ ପାଇଲଟ ଏହାକୁ ନେଇ ଦିଲ୍ଲୀର ଏୟାରପୋର୍ଟରେ ଅବତରଣ କରିଥିବା କଥା DGCA ପକ୍ଷରୁ ସୂଚନା ମିଳୁଛି। ଏୟାର ଇଣ୍ଡିଆ A321କୁ ହସ୍ତତନ୍ତ ନସରିବା ଯାଏଁ ଏହା ସେବାରୁ ନିବୃତ୍ତ କରାଯାଇଛି। ଏଥିସହିତ କଟଫିଟ୍ ଭଏସ୍ ରେକର୍ଡରକୁ ତଦନ୍ତ ଲାଗି ନିଆଯାଇଥିବା ବେଳେ ପୁନେ ଏୟାରପୋର୍ଟ ATCକୁ ରନ୍ୱେ ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି।